ସବୁବେଳେ କ'ଣ ଖାଲି ଯାଇକି ଶୋଇଥିବ ସରକାର, ଆମେ ଖାଲି ତାଙ୍କୁ ଜଗାଇବା ପାଇଁ ଥିବୁ? ତେଣୁ ଆମେ ଆଇନ ଅମାନ୍ୟ ଯେହେତୁ ସେମାନେ କରିକିରି ଏସବୁ କାମ କରୁଛନ୍ତି, ତେଣୁ ଦୃଢ଼ ପଦକ୍ଷେପ ନେବା ସ୍ୱରୂପ ଆମେ ଆଜି ରାଜରାସ୍ତାକୁ ବାହାରିବା ପାଇଁ ବାଧ୍ୟ ହେଉଛୁ। ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆ ନଗଲେ ଆସନ୍ତା ଦିନରେ ଆମର ଜନଜାଗରଣ ହୋଇ ପୁରା ରାଜରାସ୍ତାରେ ପୁରା ନିଆଁ ଜଳିବ ସବୁଆଡ଼େ। ତେଣୁ ଯେତେ ଶୀଘ୍ର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେ ଟେଲର ଏଇଟା ଗୋଟେ ମାନେ ପ୍ରଥମ ଶୋ ଏଇଟା।